नमस्कार प्रतिदिन को स्वागत करुछि मु पूजा प्रथमे देखिबा हेडलाइंस बात्या क्षतिग्रस्तों पर राज्य सरकार को 1600 कोटी पैकेज थैथान पांठि संग्रह लगी वेब पोर्टाल उन्मोचन क्षयति अनुधान पर का आसुंट केन्द्रीय टीम काम न सर जाए जीवनी एनडीआरएफ धीमे जा राजधानी में बिजुली मरामती समन्वय अभाव कुशली श्रमिकों हाथ बंद सरकार दाबी काली सुधा आलोकित तो हो सारा सहर तेणे सीमा लंघिला लोकों धैर्य फोर्णिमाड़े चित्र शून्य पटचित्र गां रघुराजपुर बात्यारे बतुरी जा 10 कोटी अधिक मूल्यर परिश्रम भांगी पड़ते 140 शिल्पी परिवार क्षति अनुधान कला हस्तशिल्प विभाग बात्या विभीषिका पर केते घाइला पुरीर आखपाख गां केमिति कटुछि विपन्नं राति दिन सप्ताहे परे करीमपुर और समग्रा गांव में स्थित परखिला ओटीवी कोरापुट पटांगी अभावनीय घटना चूनमाटी संग्रह बेले धसी पड़ा करंजीगुड़ा पहाड़ 3 मृत 2 गुरुतर मृतकों मध्यरे 2 महिला प्रशासन तदंत आरंभ प्रचंड ताति आउटु पाउटु ओडिशा पश्चिम गरम उपकूल में गुळुगुळी सबुठी असंभाल स्थिति कालिठु पागरे सामान्य परिवर्तन संभावना एवं काली षष्ठ पर्याय मतदान 7 राज्यर 69 आसन में भोट एथर मैदान में 3 पूर्वतन मुख्यमंत्री अखिलेश दिग्विजय और शीला दीक्षित क्रिकेटर गंभीर भी भाग्य पड़ा एबे संपूर्ण खबर बात्या क्षतिग्रस्तों पर 1600 कोटी टंकार सहायता पैकेज घोषणा करिछन्ते मुख्यमंत्री नवीन पटनायक विशेषकर चासी गो एवं मत्स्यचाषी एसएचजी सहायता घोषणा करिछन्ते मुख्यमंत्री अण जलसेचित जमी हेक्टर पिछा 6800 टंका इनपुट सब्सिडी देबाकु मुख्यमंत्री घोषणा करिछन्ते जलसेचित जमी हेक्टर पिछा 13500 टंका इनपुट सब्सिडी फोनी द्वारा प्रभावित जिलागुड़ी 1 लक्ष परिपा मिनी किट प्रदान क्षतिग्रस्त प्रत्येक पान चाषी 15000 टंका एवं छतु चाषी प्रति यूनिट पुनरुद्धार पाई मिल 40000 टंका कदली चाषी हेक्टर पिछा मिल 25000 टंका घोषणा करिछन्ते मुख्यमंत्री सेहिपरि दुहाळिया गाई एवं मईसी मरीथिले गोटा पिछा मिल 30000 टंका बलद पिछा 25000 एवं छेली पिछा 3000 टंका सहायता जोगाइ दिया घोषणा करिछन्ते मुख्यमंत्री गुहाळ तयारी पई चासी किंबा एसएचजी 50000 टंका क्षतिग्रस्त मत्स्यजीवी डंगा एवं जाल पई भी सहायता प्रदान करा क्षतिग्रस्त मत्स्यचाषी हेक्टर पिछा मिल 12200 टंका एवं क्षतिग्रस्त महिला एसएचजी मिल 10000 टंकार अतिरिक्त सीड मनी Agriculture input subsidy of ₹6,800 per hectare of land in non-irrigated, ₹13,000 per hectare of land in areas under assured irrigation, and ₹18,000 per hectare for all types of perennial crops. An incentive of ₹15,000 per farmer will be provided for beetle vine cultivation. बात्या परवर्ती थैथान लागि जनसाधारण और विभिन्न संस्था सहायता राशि संग्रह उद्देश्य नुआ वेब पोर्टाल शुभारंभ मुख्यमंत्री नवीन पटनायक आज यही वेब पोर्टाल rebuild.odisha.gov.in को लॉन्च करिछन्ती पोर्टाल माध्यम राज्यर शक्ति गृह शिक्षा अंगनवाड़ी ग्रामांचल और सहरांचल में पानी जल जोगाण और गोष्ठीगत भित्तिभूमि संबंधी प्रकल्पगुड़िक संपर्क में तथ्य प्रदान सब प्रकल्प थैथान और पुनरुत्थान लागि पांठि संग्रह विभिन्न व्यक्तिशेष कंपानी सरकारी उद्योगगुड़िक पोर्टाल माध्यम पांठि प्रदान करिपारिबे समन्वय अभाव जोगु राजधानी में धीमे जाइछि बिजुली मरामती काम फळरे फोनीर 8 दिन परे भी अंधारे रहिछि राजधानी अनेक अंचल राज्य बाहर आसिथिबा कुशली कर्मचारी और श्रमिक मान सठिक भाव काम लगाई पारु नाहंती सरकार आनुषंगिक सुविधा और आवश्यक सरंजाम जोगाई नदेवार बिजुली मरामती आसिथिबा कर्मचारी हाथ बांधि बसुछंती एपटे किंतु सरकार दाबी करुछंती काली सुधा भुवनेश्वर सहरांचल रे सबु उपभोक्ता बिजुली देदेबे तेबे बिजुली अभाव लोकों धैर्य सीमा डेइलाणी भुशुड़ी पड़ा भुवनेश्वर बिजुली भित्तिभूमि सजाड़ा तेलेंगानु आसिछंती कुशली कर्मचारी और श्रमिक हेले सरकार शक्ति विभाग अफिसर असहयोग और समन्वय अभाव काम नक बसी रही 40 जनिया टीम ए दृश्य भुवनेश्वर बीडीए कॉलोनी निकटर 11 केवी लाइन मरामती पर 33 केवी खुंट जोड़ा लाइन क्लीयरांस को अपेक्षा करिछंती तेलेंगानार टीम प्राय 4 घंटा बसी रहा परे आसिले चंद्रशेखरपुर डिविजन अफिसर तथापि क्लीयरांस मिलला नहीं कि काम आगे पारला नहीं
ଏ କେବଳ ଗୋଟିଏ ଉଦାହରଣ ନୁହେଁ। ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଥିବା କୁଶଳୀ କର୍ମଚାରୀ ଓ ଶ୍ରମିକଙ୍କୁ ବି କାମରେ ଲଗାଇ ପାରୁନାହିଁ ଶକ୍ତି ବିଭାଗ। ଫଳରେ ରାଜଧାନୀରେ ଧିମେଇ ଯାଇଛି ବିଜୁଳି ମରାମତି କାମ। ଇଏ କାମକୁ ତ ଖତମ କରିଦିଏ ଆମ ଲଗା जो LCO होना चाहिए वो LCO है तो ये अटैच करे तो ट्रांसफार्मर चार्ज होता है। सुबह से ये काम हुआ, अब LC के लिए पूछे तो अभी LC क्लियर दे तुम को बोले, साइट तो बता दिया मगर अब ये छोटा छोटा तो मटेरियल रुखा हुआ है, वो मटेरियल दिए तो काम होता था। आउ टी ऑर्गेनाइज हेल्ले भल हाँ आम मैंने भी आज हेल्प करें तो दूर आसू तो आम मानक जब प्रपर यूटिलाइज करें भल पावर सप्लाई मैंने रेस्टोर करें आम मैंने डे एंड नाइट काम करने मैंने ये अच्छे आम टीम भी सी अच्छे आम भी वेस्ट बेंगल बहुत से रकम मैंने पावर सप्लाई रिस्टोर करूँ। लॉजिस्टिक हेल्प आउ टे दरकार तरह आम मानक गाइडेंस टी दरकार आम मान लोक एत आसी जा मैन पावर विथ टूल्स टैकल मशीनरी आसी जा फोनि जीवार प्रथम दिन अर्थात 4 तारीख दिन शक्ति सचिव कहते से ही दिन संध्या 25% अंचल बिजुली आसीबो। आज संध्या सुधा प्राय 25% एरिया को हमें पावर देवाई हमें टारगेट रखिचु। परे उपभोक्ता को बिजुली देवा को दिन गड़े चलला विभाग। परे सरकार कहिले 10 तारीख सुधा 80% और 12 तारीख सुधा राजधानी सब उपभोक्ता बिजुली दिजो। तेज 10 तारीख पर भी राजधानी अधारू अधिक अंचल एवं भी अंधार रे बिजुली की अपेक्षा करी लोकों धैर्य सीमा डेवा पर प्रतिदिन केउठी ना केउठी रास्ता को ओह्लाउछन्ति उपभोक्ता। पुराणा भुवनेश्वर उभय बिजुली और पा न आसबारु एठी लोकों राग पंचम को उठी रास्ता रोक सह पोड़ाजला करिछन्ति उत्यक्त लोके। गतकाली रातिर भी राजधानी विभिन्न स्थान में बिजुली न आसबारु रास्ता को ओह्लाइले लोके। ये प्रशासन स्थानु प्रशासन ये सुविधावादी प्रशासन ये जेतेबेले पर्यंत भोट पाइ नथिले से पर्यंत घर आसिक हाथ मोड़ुथिले ए पर्यंत केही देखा नाहंती 9 दिन हेलानी चारिपटे विद्युत देलेनी किंतु राजधानी राजधानी भुवनेश्वर ए पर्यंत विद्युत दे नाहंती। एपटे शेषु कंट्रोल रूम रे भी सकाळ संध्या रे लोकंक भिड़ जमुछि असंतुष्ट उपभोक्ताक रोसरु रक्षा पाइबा पई एठी कर्मचारीकु पुलिस सुरक्षा देउछि। भुवनेश्वर थिबा 3टी डिविजन अधीन रे 3,25,000 उपभोक्ता थिबा शेषु कहउछि। तबे सरकारक तथ्य एहा स मेळ खाउनी। सरकारक हिसाब रे शहर रे बिजुली उपभोक्ताक संख्या 2,39,000। आज सुधा भुवनेश्वर सहरांचल रो 2,01,000 उपभोक्ताक बिजुली दिया जायथिबा सरकार दाबी करछन्ति। तबे लोकंक अभिजोग बिजुली नदी केवल मिछो हिसाब देउछन्ति सरकार। एबे आमे बुझी पारछु समस्त अफेक्टेड सब आडे काम चलछि 10 डेज हेगलानी ऑलरेडी एते गोटे दिन तो नुहना ऑलरेडी एटा गोटे कैपिटल सिटी रे जदि एई टाइप रो अवस्था गां गो माने आमे भी बुझी पारछु आमे समस्त को दुखर शामिल कि आमे भी भाबुछु आमे एडजस्ट करिवु किंतु 10 डेज परे अन्य मान को जगार आसीलानी मेन पावर अछि मटेरियल अछि ताल दोउ नहांती काई कि हमरो जो लक्ष्य थिला कि आमे 12 तारिख सुधा भुवनेश्वर अर्बन रे आमे 100% पावर रिस्टोर करिबु सेतरे वी स्टिल स्टैंड बाय दैट। फोनी रा 8 दिन परे स्मार्ट सिटी रे बिजुली व्यवस्था स्वाभाविक होइ नथिबा बेले आज कटक पारादीप रास्ता रो जयपुर ओ नुआपडा निकट रे बिजुली पाई रास्ता अवरोध करथिले उत्यक्त लोके। भुवनेश्वर अर्चना सतपति ओ बलराम महांती को सह शांतिभूषण मिश्र ओटीवी। बात्या फोनी रे होइथिबा क्षयक्षतिर अनुध्यान करबाकु आसंता काली ओडिसा सूची केन्द्रीय टीम। बात्या पुनरुद्धार प्रसंग रे केन्द्र कैबिनेट सचिवंक समीक्षा बैठक परे एही सूचना देइछन्ती केन्द्रमंत्री धर्मेन्द्र प्रधान। केन्द्र शक्ति सचिवंक नेतृत्व रे एही टीम ओडिसा आसुछन्ती। एही टीम रे टेलीकॉम बैंकिंग व्यापार सचिव ओ अधिकारी मध्य शामिल होइछन्ती। आसंता सप्ताह रे गृह विभाग रो एक टीम मध्य ओडिसा आसिबो। आज नुआदिल्ली रे अनुष्ठित बैठक रे फोनी क्षयक्षति नै विस्तृत आलोचना करा जायछि। भारत सरकारंकर समीक्षा प्रतिनिधि दल आसंता काली ओडिसा रे पहुंचिबो। 13-15 पर्यंत सेंट्रल टीम गृह विभाग जन वरिष्ठ अधिकारी नेतृत्व एडिशनल सेक्रेटरी नेतृत्व में से अंचल को प्रारंभिक राज्य सरकार योजना अनुसार समीक्षा कर। फोनी परवर्ती पुनरुद्धार काम शेष नहेबा पर्यंत ओडिसा रे कैंप करिब नेशनल डिजास्टर रेस्पन्स फोर्स NDRF। सचिवालय रे मुख्य शासन सचिवों सह साक्षात परे ही सूचना देछंती NDRF DG सत्यनारायण प्रधान। फोनी तांडव परे ओडिसा रे NDRF रो 50 यूनिट कार्यरत अछंती। वर्तमान समय रे विद्युत संजोग को प्राथमिकता दिया जाउथिबारु समस्त यूनिट विद्युत सरबराह स्वाभाविक करबाकु उद्यम जारी रखिछंती। लुहार बिजुली खुंट और कंक्रीट काटिबा स्वतंत्र प्लाज्मा और ग्यास कटर नहीं कोलकाता 6 यूनिट को ओडिसा डका जाइछि। आवश्यक हेले अधिक यूनिट ओडिसा रे मुतयन करा जइबो बोली NDRF DG सूचना देछंती।
କେରଳ ଫ୍ଲଡ୍ ପରେ ସବୁଠୁ ବେଶୀ ଯେଉଁ ଡିପ୍ଲୋମେଣ୍ଟ ଏନ୍ଡିଆର୍ଏଫ୍ର ଓଡ଼ିଶାରେ କରିଛୁ, 50 ଟିମ୍ ଆମର ଲାଗିଛି। ଯେପର୍ଯ୍ୟନ୍ତ ପାୱାର ଆସିବନି କେବେ ବି ଲୋକଙ୍କୁ ପୁରାପୁରି ରିଲିଫ୍ ମିଳିଲା ଭଳିଆ ଲାଗିବ ନାହିଁ, ତେଣୁ ପାୱାରଟାକୁ ରେଷ୍ଟୋର୍ କରିବା ଆମର ପ୍ରାୟୋରିଟି ନମ୍ବର ୱାନ୍। ମୁଖ୍ୟ ଶାସନ ସଚିବଙ୍କ ସହିତ ବି ସେହି ବିଷୟରେ ଆଲୋଚନା ହେଲା ଆଉ ଡିସାଇଡ୍ ହେଲା ଯେ ଏଇଟାକୁ ଏକ୍ସପିଡାଇଟ୍ କରିବା ପାଇଁ ଯାହା ଯାହା କରିବା କଥା ଆମେ କରିବୁ। ଏଠି ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇରେ ରହିବ, କାମ କରିବ। ଖାଲି ଓଡ଼ିଶା ନୁହେଁ, ସାରା ଦେଶର ଗୌରବ ଐତିହ୍ୟ ଗ୍ରାମ ରଘୁରାଜପୁର କାରୁକାର୍ଯ୍ୟପୂର୍ଣ୍ଣ ପଟ୍ଟଚିତ୍ର ଓ ହସ୍ତଶିଳ୍ପ ପାଇଁ ସାରା ବିଶ୍ୱରେ ପରିଚିତ। ହେଲେ ଝଡ଼ବାତ୍ୟା ଫୋନି ଛଡ଼ାଇ ନେଇଛି ଏଠିକାର କାରିଗରଙ୍କ ମୁହଁରୁ ହସ, ଉଜାଡ଼ି ଦେଇଛି ବେଉସା। ପ୍ରବଳ ପବନ ସାଙ୍ଗକୁ ବର୍ଷାରେ କ୍ଷତି ହୋଇଛି ପାଖାପାଖି 10 କୋଟିରୁ ଅଧିକ ଟଙ୍କାର ନୂଆ ଓ ପୁରୁଣା ଚିତ୍ର। ଆଗକୁ ଆର୍ଥିକ ଦୁର୍ଦ୍ଦିନର କିଭଳି ସାମ୍ନା କରିବେ ସେ କଥା ଭାବି ଭାଙ୍ଗି ପଡ଼ିଛନ୍ତି 140ରୁ ଅଧିକ ଶିଳ୍ପୀ ପରିବାର। ଗୁମୁରି ଗୁମୁରି କାନ୍ଦୁଛି ଉତ୍କଳୀୟ ଐତିହ୍ୟର ଚଳନ୍ତି ଦର୍ପଣ ସାଜି ସାରା ବିଶ୍ୱକୁ କଳା ଚାତୁରୀରେ ବାନ୍ଧି ରଖିଥିବା ଶିଳ୍ପୀ ଗ୍ରାମ ରଘୁରାଜପୁର। ବତୁରି ଯାଇଛି କାରିଗରଙ୍କ ବର୍ଷ ବର୍ଷର ପରିଶ୍ରମ, ଦୋହଲି ଯାଇଛି ଗୁଜରାଣର ଭବିଷ୍ୟତ। ବିଧ୍ୱଂସ ଓ ବିପର୍ଯ୍ୟୟକୁ ସାଙ୍ଗରେ ଧରି ଗତ 3 ତାରିଖରେ ସମଗ୍ର ପୁରୀ ଜିଲ୍ଲାକୁ ଛାରଖାର କରିଦେଇଥିବା ଝଡ଼ବାତ୍ୟା ଫୋନି ଏଠି ବି ଯେମିତି ଚିତ୍ରଶୂନ୍ୟ କରିଦେଇଛି ପଟ୍ଟଚିତ୍ରର ଗାଁ ରଘୁରାଜପୁର। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ଲୀଳାମୃତକୁ ଆଧାର କରି ରଙ୍ଗତୁଳିରେ ପାରମ୍ପରିକ ଚିତ୍ର ସବୁକୁ ଜୀବନ୍ତ କରିଦେଉଥିବା ଶିଳ୍ପୀଙ୍କର ବୁଡ଼ିଯାଇଛି ବେଉସା। ଲୁଣି ପବନ ସାଙ୍ଗକୁ ବାଲିମାଡ଼ରେ ନଷ୍ଟ ପ୍ରାୟ ହୋଇଯାଇଛି କୋଟି କୋଟି ଟଙ୍କାର ପଟ୍ଟଚିତ୍ର ଓ ହସ୍ତଶିଳ୍ପ। ସବୁକିଛି ନଷ୍ଟ କ୍ଷୟକ୍ଷତି ହୋଇଗଲା। ପେଣ୍ଟିଂ ଅଧାପଧରିଆ କାମ, ଯେଉଁ କାମ ରେଗୁଲାର ଚାଲୁଥିଲା ସେ କାମ, ସରନ୍ଧି କାମ, ପୁରୁଣା କାମ ସବୁ ପାଣିରେ ଧୋଇ ହୋଇଗଲା। କଞ୍ଚାମାଲ ଯେଉଁ ନଷ୍ଟ ହୋଇଯାଇଛି, ଆମର ଟୁଲ୍ କିଟ୍ସ ନଷ୍ଟ ହୋଇଛି, ଆଉ ଫିନିସିଂ ଗୁଡ଼ ଯେଉଁ ନଷ୍ଟ ହୋଇଛି ସେତିକି ଆମକୁ ମିଳିଗଲେ ଆମେ ବହୁତ ହବ। ଆମର ତ ଚାଷ ଜମି କାହା କେଉଁ ଶିଳ୍ପୀମାନଙ୍କର ନାହିଁ, ସେଇଟା ଆମକୁ ଭରଣ ପୋଷଣ କଲେ ଶିଳ୍ପୀମାନେ ଯେମିତି ଆମେ ଯେମିତି ଥିଲୁ ସେଇ ଗୋଟାକ ଆମର ଦାବି ଆଉ। ରଘୁରାଜପୁର ଯାହାର ପରିଚୟ ଦରକାର ନାହିଁ, କେବଳ ନାମ ହିଁ ଯଥେଷ୍ଟ। ଗାଁରେ ଅଛନ୍ତି 140 ଶିଳ୍ପୀ ପରିବାର ଓ 750 ପାଖାପାଖି ହସ୍ତଶିଳ୍ପ କାରିଗର। ସାରା ଗାଁର ମୁଖ୍ୟ ବେଉସା ପଟ୍ଟଚିତ୍ର ସାଙ୍ଗକୁ ହସ୍ତଶିଳ୍ପ ବ୍ୟବସାୟ। ରାତି ପାହିଲେ ଏଠି କଥା କହେ କାରିଗରଙ୍କ ରଙ୍ଗତୁଳି, ମନ ମୋହେ ଭଳିକି ଭଳି ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ। ସେଇଥିପାଇଁ ତ ବର୍ଷ ତମାମ ଦେଶ ବିଦେଶର ପର୍ଯ୍ୟଟକଙ୍କ ଆତଜାତ ଥାଏ ଏହି ଗାଁକୁ। ହେଲେ ଫୋନି ପରଠାରୁ ସତେ ଯେମିତି ବଦଳି ଯାଇଛି ଗାଁର ଚିତ୍ର। ବନ୍ଦ ହୋଇଯାଇଛି କାରିଗରଙ୍କ ହାତ, ନଷ୍ଟ ହୋଇଯାଇଛି କୋଟି କୋଟି ଟଙ୍କାର ମୂଲ୍ୟବାନ ସାମଗ୍ରୀ ସାମକୁ କଞ୍ଚାମାଲ। ଆଗକୁ ବି ସମସ୍ୟା ଆହୁରି ଜଟିଳ ହେବ, କାରଣ ହସ୍ତଶିଳ୍ପ ପ୍ରସ୍ତୁତି ପାଇଁ ଦରକାର ପଡ଼ୁଥିବା କଞ୍ଚାମାଲ ଯଥାକ୍ରମେ ନଡ଼ିଆ, ଗୁଆ, ତାଳପତ୍ର ଓ କଇଁଥ ଗଛ ଉପରେ ବି ପ୍ରହାର କରିଛି ଫୋନି। ଏସବୁ ଗଛ ବାତ୍ୟାରେ ଭୀଷଣ ଭାବେ ନଷ୍ଟ ହୋଇଥିବାରୁ କେମିତି ମେଣ୍ଟିବ ଗୁଜୁରାଣ, କେମିତି ଚାଲିବ ସଂସାର, ସେ କଥା ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି ଶତାଧିକ ଶିଳ୍ପୀ ପରିବାର। ବର୍ଷ ବର୍ଷରୁ ଧରିକିରି କାରିଗରମାନେ ସଞ୍ଚୟ କରିଥାନ୍ତି କାମ, ତାର ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଲୁଣି ପାଣି ବାଜିଲେ ଏହାଦେହରେ ଖରାପ ହେଇଯାଏ, କଲର ସେଇଟା ବି ହେଇଯାଏ, ଯେଉଁଟାକି 10 ବର୍ଷ ତଳକୁ ଆମେ ସବୁ ପଳେଇ ଯାଇଛୁ। ପ୍ରାୟ ଏମିତି ତ ହିସାବ ନାହିଁ, ଲକ୍ଷ ଲକ୍ଷ ଟଙ୍କା ସବୁ ଯାଇଛି। ତା'ପରେ ଗଛ ବଛ ବି ମେଟେରିଆଲ କିଛି ମିଳିବ ନାହିଁ, କଇଁଥ ଗଛ 8 ଯେଉଁ ମିଳୁଥିଲା ସେଇଟା ବି ଗଛ ମରିଯାଇଛି, ସେଗୁଡ଼ାକ ପୁଣି ବାହାରିଲା ବେଳକୁ ବହୁତ ସମୟ ଲାଗିବ ନା ପତ୍ର ମିଳିଲା ବେଳକୁ। ସରକାର ଯଦି ସାହାଯ୍ୟ କିଛି କରିପାରିବେ ଏ ବିଷୟରେ ଆମେ ଟିକେ ଉପକୃତ ହୋଇପାରିବୁ। ପ୍ରାଥମିକ ଆକଳନ ଅନୁସାରେ ଝଡ଼ବାତ୍ୟାରେ ରଘୁରାଜପୁରରେ କ୍ଷତି ହୋଇଛି ପାଖାପାଖି 10 କୋଟିରୁ ଅଧିକ ଟଙ୍କାର ପଟ୍ଟଚିତ୍ର ଓ ହସ୍ତଶିଳ୍ପ ସାମଗ୍ରୀ। ବେଉସା ସାଙ୍ଗକୁ ଅନେକଙ୍କର ବାସ ବି ନଷ୍ଟ ହୋଇଛି। ନିକଟରେ କ୍ଷୟକ୍ଷତିର ଅନୁଧ୍ୟାନ କରି ଫେରିଛନ୍ତି ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗର ଅଧିକାରୀ। ହେଲେ ତୁରନ୍ତ କାରିଗରଙ୍କୁ ସହାୟତା ସାଙ୍ଗକୁ ପ୍ରୋତ୍ସାହନ ନ ମିଳିଲେ ମଳିନ ପଡ଼ିଯିବ ଏ ଗାଁର ଗୌରବ। ଫାର୍ଷ୍ଟ ଏଷ୍ଟିମେଟ୍ ଅଫ୍ ଡ୍ୟାମେଜ୍ ଅଛି, ସେ ଅନୁସାରେ ପ୍ରାୟ 65 କୋଟି ଟଙ୍କାର ଡ୍ୟାମେଜ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରକୁ ହୋଇଛି। ରଘୁରାଜପୁର ବି ବହୁତ ବେଶୀ କ୍ଷୟକ୍ଷତି ହୋଇଛି। ଯାହା ଆମେ ଏଠିକାର ବାସିନ୍ଦାଙ୍କ ସହିତ କଥା ହେଉଥିଲୁ ବ୍ୟାପକ କ୍ଷୟକ୍ଷତି ହୋଇଛି, ତଥାପି ଏ କାରିଗରମାନେ ଅଣ୍ଟା ସଳଖି ଚାଲିବାକୁ ଉଦ୍ୟମ କରୁଛନ୍ତି, ଅପେକ୍ଷା କେବଳ ସରକାରୀ ଅନୁକମ୍ପାକୁ। ରଘୁରାଜପୁର
କ୍ୟାମେରାମ୍ୟାନ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ ଓଟିଭି। ବାତ୍ୟା ଫୋନି ତାଣ୍ଡବ ରଚିଲା, ଉଜାଡ଼ି ଦେଲା ବାସ ବେଉସା, ମାଟିରେ ମିଶାଇଦେଲା ଧନଜୀବନ। ବଡ଼ ଠାକୁରଙ୍କ ବଡ଼ ଦେଉଳ ହେଉ କିମ୍ବା ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ମେହନତି ମଣିଷର ଗାଁ ହେଉ, ସବୁଠି ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର। ଅବଶ୍ୟ ଇତିମଧ୍ୟରେ ପ୍ରାଣଘାତୀ ଫୋନିକୁ ସପ୍ତାହେ ବିତିଯାଇଛି, ହେଲେ ଦୂର ହେଉନି ଗାଁ ଲୋକଙ୍କ ଦୁର୍ଦ୍ଦଶା। ନା ସରକାର ନା ପ୍ରଶାସନ, ସହାୟତା ତ ଦୂରର କଥା, ସମବେଦନା ଜଣାଇବାକୁ ବି କେହି ଆସୁନାହାନ୍ତି ବିପନ୍ନଙ୍କ ପାଖକୁ। ପୁରୀ ଜିଲ୍ଲାର କରିମପୁର ଏବଂ ସମଗରା ଗାଁରୁ ଏହି ରିପୋର୍ଟ। ପ୍ରଳୟଙ୍କରୀ ଫୋନିର ଉଗ୍ର ରୂପରେ କେବଳ ଶ୍ରୀକ୍ଷେତ୍ର ନୁହେଁ, ଛାରଖାର ହୋଇଯାଇଛି ପୁରୀ ଅଞ୍ଚଳର ଅଧିକାଂଶ ଗାଁ, ଉଡ଼ିଯାଇଛି ଶହ ଶହ ଲୋକଙ୍କର ବାସ, ଦୁର୍ଦ୍ଦିନରେ ଅଛନ୍ତି ବିପନ୍ନଙ୍କ ପରିବାର, ଭାଙ୍ଗିଯାଇଛି ଖଟିଖିଆ ମେହନତି ମଣିଷର ମେରୁଦଣ୍ଡ। ବ୍ରହ୍ମଗିରିର କରିମପୁର ଗାଁ, ଗାଁ କହିଲେ ହାତ ଗଣତି କେଇଟା ପକ୍କା ଘର, ବାକିତକ ଚାଳ ଛପର ଘର ଭିତରେ କଟେ ମତ୍ସ୍ୟଜୀବୀଙ୍କ ଜୀବନ। ରାତି ପାହିଲେ ପୂଜା ପାଆନ୍ତି ସେହି କାଳିଆ ସାଆନ୍ତ, ହେଲେ ଭଙ୍ଗା ଗଛ ତଳେ ପଡ଼ି ରହିଥିବା ତାଙ୍କ ପ୍ରତିମା ହିଁ ବୟାନ କରୁଛି ପ୍ରକୃତିର କୋପ ଆଗରେ ସେ ବି ଥିଲେ କେତେ ଅସହାୟ। ଯେତେବେଳେ ଶ୍ରୀକ୍ଷେତ୍ର ଦେଇ ବହୁଥିଲା ଅଣଚାଷ ପବନ, ସେତିକିବେଳେ କରିମପୁରରେ ଭାଙ୍ଗୁଥିଲା ଲୋକଙ୍କର ବାସଘର, ଆଉ ଉଜୁଡ଼ି ଯାଉଥିଲା ହାଣ୍ଡିଶାଳ, ଛାରଖାର ହୋଇଯାଇଥିଲା ଦାଣ୍ଡ ଦୁଆର। ଇତିମଧ୍ୟରେ ସପ୍ତାହେ ବିତିଯାଇଛି ସିନା, ହେଲେ ଅଣ୍ଟା ସଳଖି ଛିଡ଼ା ହେବାକୁ ଜୁ ନାହିଁ କାହାର। ବୁଲିକିନି ବାଜିଲା ଯେ ପୁଣି ରମ୍ଭାଳିଆ ପବନ, ଇଆଡ଼ୁ ବାଜିଲା, ଦକ୍ଷିଣା ବାଜିଲା, ଉତ୍ତରା ବାଜିଲା, ପୂର୍ବା ବାଜିଲା, ଏଇଭଳିଆ ପରିସ୍ଥିତିରେ କେହି କୁଆଡ଼େ ଯାଇପାରିଲୁନୁ। ଆଉ ଜାଲ ଡଙ୍ଗା ତ ଯାହା ସବୁ ଭାସିଯାଇଛି, ଆଉ କିଛି ପାଇପାରିନୁ। ଆଉ ଘରେ ତ ସବୁ ସାମାନ ପତ୍ର, ଲୁଗାପଟା ବି ଖଣ୍ଡେ ବି ଆମେ ବି ପିନ୍ଧିବାକୁ ବି ପାଇପାରୁନୁ, ବହୁତ ଅସୁବିଧାର ଅଭାବରେ ରହିଛୁ। ପୁରୀ ଜିଲ୍ଲା ସମଗରା ଗାଁରେ ବି ଧ୍ୱଂସଲୀଳାର ପଦଚିହ୍ନ, ଏଠି ବି ଉଜୁଡ଼ି ଯାଇଛି ସବୁକିଛି, ମାଟିରେ ଲୋଟି ପଡ଼ିଛି ସବୁ ସ୍ୱପ୍ନ, ଆଉ ଧ୍ୱଂସ ହୋଇଯାଇଛି ଜୀବନ ଧାରଣର ଆଶା। 350 ପରିବାର ଏବେ ଅସହାୟ, ଅନାଥ। ବାତ୍ୟା ଫୋନିର ତାଣ୍ଡବ ପରଠାରୁ ନିରବି ଯାଇଛି ସାରା ଗାଁ, ଶୂନଶାନ ହୋଇଯାଇଛି ଦାଣ୍ଡ ଦୁଆର। ଏଭଳି ଅବସ୍ଥା ପରେ ବି ସରକାରୀ ସହାୟତା ତ ଦୂରର କଥା, ଆହା କରିବାକୁ ବି କେହି ନାହାନ୍ତି ଏମାନଙ୍କ ପାଇଁ। ମଣିଷ ତ ମଣିଷ, ପଶୁ ବି ଏଠି ଭଙ୍ଗା ଦଦରା ଘର ଭିତରେ ଆଶ୍ରୟ ନେଇ ଜିଇଁବା ପାଇଁ ସଂଘର୍ଷ କରୁଛି ସବୁଦିନ। ତ ଜାଣିନଥିଲୁ ଏମିତି ବାତ୍ୟା ହବ ବୋଲି, ଯେ ଏମିତି ଗୋଟେ ଧୂନି ବାତ୍ୟା ଆସିଲା ବେଳେ ଆସିଲା ଘରଦ୍ୱାର ସବୁ ଭାଙ୍ଗି ଉଜୁଡ଼ିକିରି ସତ୍ୟାନାଶ କରିଦେଲା। ଆମେ ସେତେବେଳେ କ'ଣ କରିବୁ? ଆମେ ଖାଲି ଆଲା ଆଲା ହେଇକିରି କେଉଁଠି ଆଶ୍ରୟ ନେଉ ବୋଲି ଆଶ୍ରୟ ନେଇପାରିଲୁନୁ। ଗାଈ ଗୋରୁ ଛେଳି ମେଣ୍ଢା ଏସବୁ ମରିଗଲେ, ଯେମିତି ହେଲେ ତ ସେମିତି ଖାଇକିରି ବଞ୍ଚୁଛୁ ନା, କ'ଣ କରିବୁ? ଏଇ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆମେ ବଞ୍ଚୁଛୁ। ଏ ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ସରକାର ଲୋକ ବି ଆମ ପାଖରେ ପହଞ୍ଚି ପାରୁନାହିଁ, ଆମେ ବି ଖାଇବାକୁ ପାଉନୁ। ଶ୍ରୀକ୍ଷେତ୍ରରୁ ମାତ୍ର କିଛି ଦୂରରେ ଥିବା ଏହି ଗ୍ରାମବାସୀଙ୍କ ଦୁର୍ଦ୍ଦିନ ସମୟରେ ସରକାରୀ ସାହାଯ୍ୟ କେବେ ପହଞ୍ଚି ପାରୁଛି ତାକୁ ହିଁ ଅପେକ୍ଷା। ବ୍ରହ୍ମଗିରିରୁ ରବି ପୂଜାରୀ ଓ ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି। ବାତ୍ୟା ପ୍ରଭାବିତ ଅଞ୍ଚଳର ବିପନ୍ନଙ୍କ ପାଖରେ ପହଞ୍ଚିନି ରିଲିଫ। ପୁରୀ ଜିଲ୍ଲାର ସତ୍ୟବାଦୀ ଓ କଣାସ ବ୍ଲକରେ ବାତ୍ୟା ବିପନ୍ନଙ୍କୁ ଭେଟି ଫେରିବା ପରେ ଏଭଳି ଅଭିଯୋଗ ଆଣି ଏସ୍ଆର୍ସିଙ୍କୁ ଫେରାଦ ହୋଇଛି ବିଜେପି। ସେହିପରି ବାତ୍ୟା ପରବର୍ତ୍ତୀ ପରିଚାଳନାରେ ମଧ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂ ଦେଓ। ତେବେ ଏ ନେଇ ଏସ୍ଆର୍ସି କିମ୍ବା ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମସ୍ତେ ଗୋଟେ କଥା କହିଲେ କି ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ, ଯେଉଁଠି ଚୂଡ଼ା ଦିଆହେଇଛି ମାତ୍ର 300 ଗ୍ରାମ ଜଣେକ ପିଛା ଦିଆହେଇଛି, 300 ଗ୍ରାମ ଖାଇକରି କେତେ ଦିନ ଲୋକ ବଞ୍ଚିବେ? ରନ୍ଧା ଖାଦ୍ୟ ଗତକାଲି ଗୋଟେ ଗାଁରେ ସରପଞ୍ଚ କହିଛି ଦେବା ପାଇଁ, ବାକି କୌଣସି ଗାଁରେ ରନ୍ଧା ଖାଦ୍ୟ ମିଳିଛି ବୋଲିକରି କାହାଠୁ ଆମେ ଶୁଣିନଥିଲୁ। ଫୋନି ମାଡ଼ରେ ଖାଲି ଯେ ପୁରୀ ଜିଲ୍ଲାର ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଛି ତା ନୁହେଁ, ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି ଶିକ୍ଷାନୁଷ୍ଠାନ। ଗୋପ ଓ ନିମାପଡ଼ା ବ୍ଲକର 80 ଭାଗ ସ୍କୁଲ ବାତ୍ୟାରେ ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଥିବା ବେଳେ ପୁରୀ ସହରରେ ଥିବା ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସର ବି ଛାରଖାର ହୋଇଯାଇଛି। ତେବେ ଚିନ୍ତାର ବିଷୟ ହେଉଛି ଫୋନି ଯୋଗୁଁ ଏଠାରେ ନଷ୍ଟ ହେବାକୁ ବସିଛି ହଜାର ହଜାର ଦୁର୍ଲଭ ବହି ଓ ପାଣ୍ଡୁଲିପି। ପୁରା ସହରର ବାସ୍ତବ ଚିତ୍ର ଅନୁଧ୍ୟାନ କରିବା ପରେ ଆମେ ଆସି ପହଞ୍ଚିଥିଲୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ସମ୍ମୁଖରେ।
ଆଦିଭାଷା ସଂସ୍କୃତ ସମ୍ପର୍କରେ ଗବେଷଣା ଓ ପ୍ରଚାର ପ୍ରସାର ପାଇଁ 1981 ମସିହାରେ ପୁରୀରେ ଜନ୍ମ ନେଇଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଏହାର ମୁଖ୍ୟ ଫାଟକରେ ପଶୁପଶୁ ଯେଉଁଠି ଦିନେ ଏଭଳି ସବୁଜିମା ସଭିଙ୍କୁ ସ୍ୱାଗତ କରୁଥିଲା, ଆଜି ସେଠି ଶ୍ମଶାନର ଶୂନ୍ୟତା। ମୁଖ୍ୟ ପ୍ରବେଶପଥ ଦୁଇକଡ଼େ ଭାଙ୍ଗି ପଡ଼ିଛି ଶହ ଶହ ଥୁଣ୍ଟା ଗଛ, ସବୁଜ ପତ୍ରର ଚିହ୍ନ ମନ ନାହିଁ। ଆମେ ଚାଲିଥିଲୁ ଭିତରକୁ ଭିତରକୁ, ଭିତରେ ପହଞ୍ଚୁ ପହଞ୍ଚୁ ନଜର ପଡ଼ିଲା ଚାରିମହଲା ବିଶିଷ୍ଟ କ୍ଷତାକ୍ତ ଲାଇବ୍ରେରୀ ହଲ୍ ଉପରେ, ଯେଉଁଠି ସାଇତା ହୋଇ ରହେ ହଜାର ହଜାର ମୂଲ୍ୟବାନ ପୁସ୍ତକ ଓ ଦୁର୍ଲଭ ପାଣ୍ଡୁଲିପି। ଲାଇବ୍ରେରୀ ଭିତରେ ଯାହା ଦେଖିଲୁ ଭାଷାରେ ବୟାନ କରିବା ମୁସ୍କିଲ। ଏ ପୁସ୍ତକ ପୁନର୍ବାର ମନେ ପକାଇ ଦେଉଛି ଯେ ଏହି ସ୍ଥାନରେ, ଏହି ନିକଟରେ ହିଁ ଫୋନି ବାତ୍ୟା ଲ୍ୟାଣ୍ଡଫଲ୍ କଲା, ଯାହାଫଳରେ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଗଲା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରିସର। ବେଳାଭୂମିଠୁ ମାତ୍ର 100 ମିଟର ଦୂରରେ ଥିବା ଏହି କୋଠାର ସମସ୍ତ ଝରକା ବାତ୍ୟାରେ ଭାଙ୍ଗିଯାଇଥିବା ବେଳେ ଭିତରେ ଜମିଛି ଚାଖେଣ୍ଡେ ଉଚ୍ଚ ବାଲି, ଛିନ୍ଛତ୍ର ଚେୟାର ଟେବୁଲ, ବାଲି ଜମିଯାଇଥିବା ପ୍ରାୟ 25,000 ଓଦା ବହିକୁ ଉଦ୍ଧାର କରି ଗୋଟିଏ ସ୍ଥାନରେ ଜମା କରାଯାଇଥିଲା। ବାତ୍ୟାର ତୀବ୍ରତା ବୟାନ କରୁଥିଲା ଏହିସବୁ ଅଷ୍ଟବକ୍ର ପଙ୍ଖା। ଏ ବିଲ୍ଡିଂ ପୁରା ଥରିବାକୁ ଲାଗିଲା, ମାନେ ଯେମିତି ଭୂମିକମ୍ପରେ ଥରେ ସେମିତି ଏତେ ଜୋରେ ପବନରେ ଥରିଲା। ସମୁଦ୍ରର ଯେଉଁ ଘୂର୍ଣ୍ଣି ବାତ୍ୟାର ଯେଉଁ ପାଣିଟା, ଇଏ ସବୁ ବିଚ୍ଛୁଳିତ ହୋଇଗଲା। ଆମର ବିଶ୍ୱବିଦ୍ୟାଳୟରେ ପାଖାପାଖି 70,000 ସଂଖ୍ୟକ ବହି ଅଛି, ସମସ୍ତ ବିଲ୍ଡିଂ ଯାହା ଅଛି ସବୁଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାଇମେରିଲି ଆମେ 22 କୋଟି ଟଙ୍କାର ଗୋଟେ ପ୍ରାଥମିକ ଆକଳନ କରି। କେବଳ ପୁରୀ ସହର ନୁହେଁ, ଜିଲ୍ଲାର ଅଧିକାଂଶ ଶିକ୍ଷାନୁଷ୍ଠାନକୁ ମାଟିରେ ମିଶାଇ ଦେଇଛି ବାତ୍ୟା ଫୋନି। ନିମାପଡ଼ା ଓ ଗୋପ୍ଳକର ଏହିସବୁ ସ୍କୁଲକୁ ଦେଖନ୍ତୁ, ଉଜୁଡ଼ି ଯାଇଥିବା ଛପରକୁ ଦେଖିଲେ ଲାଗୁଛି ସତେ ଯେପରି ସ୍କୁଲ ଘରର ଚମଡ଼ା ଉତୁରି ପଞ୍ଜରା ଦିଶୁଛି। ଆସବାବପତ୍ର କଥା ପଚାରେ କିଏ? ଖରା ଛୁଟି ପରେ ସ୍କୁଲ ଖୋଲିବାକୁ ଥିବା ବେଳେ ଏତେ ସ୍ୱଳ୍ପ ସମୟରେ ସ୍କୁଲ ମରାମତି ହୋଇ ପାଠପଢ଼ା ହୋଇପାରିବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଜବେଷ୍ଟ ଥିଲା, ସେଗୁଡ଼ା ସବୁ ଉଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି ଏବଂ କାନ୍ଥ ମଧ୍ୟ ପଡ଼ିଯାଇଛି, ଯାହାଫଳରେ କି ଯେତେ ସବୁ ଆସବାବପତ୍ର ଥିଲା, ବେଞ୍ଚ ଚେୟାର ସବୁ ଥିଲା, ସବୁ ବି ମଧ୍ୟ ନଷ୍ଟ ହୋଇଛି ଏବଂ ଆଲମିରା, ଯେଉଁ କାଗଜପତ୍ର ଯାହା ଥିଲା ଡକ୍ୟୁମେଣ୍ଟ ସବୁଗୁଡ଼ା ମଧ୍ୟ ନଷ୍ଟ ହୋଇଯାଇଛି। ଆମେ ବିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କର ବିଦ୍ୟାଳୟ କେତେ କ୍ଷତିଗ୍ରସ୍ତ ହୋଇଛି ତା'ର ଗୋଟେ ଚିଠା ପ୍ରସ୍ତୁତ କରିବେ। ସେହିପରି ଅଙ୍ଗନବାଡ଼ି ସେଣ୍ଟର ମାନଙ୍କର ଆମେ CDPO ମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନଙ୍କର କେତେ କ୍ଷୟକ୍ଷତି ହୋଇଛି ସେ ତାଙ୍କର ଉପସ୍ଥାପନ କରିବେ। ତାପରେ ଆମେ ସବୁଗୁଡ଼ାକୁ ମିଶାଇ ଆମ ଜିଲ୍ଲାକୁ ଉପସ୍ଥାପନ କରିବୁ। କୋଣାର୍କରୁ ସଞ୍ଜୟ ପତି ଏବଂ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ ଓଟିଭି। ନଜର ପକାଇବା ଏକ ଦୁଃଖଦ ଖବର ଉପରେ, ଘର ଲିପା ପାଇଁ ପାହାଡ଼ରୁ ଚୂନମାଟି ସଂଗ୍ରହ ବେଳେ ଅଘଟଣ, ମାଟି ଅତଡ଼ା ଧସି ପ୍ରାଣ ହରାଇଲେ 3 ଜଣ। କୋରାପୁଟ ପଟାଙ୍ଗୀ ଥାନା ଦଳପତିଗୁଡ଼ା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ପଟାଙ୍ଗୀ ଦଳପତିଗୁଡ଼ା ଗାଁ ନିକଟ କରଞ୍ଜିଗୁଡ଼ା ପାହାଡ଼ରୁ ଆଜି କିଛି ଲୋକ ଘର ଲିପାପୋଛା ପାଇଁ ଚୂନମାଟି ସଂଗ୍ରହ କରୁଥିଲେ, ତେବେ ସେମାନେ ମାଟି ଖୋଳୁଥିବା ବେଳେ ହଠାତ୍ ପାହାଡ଼ ଉପରୁ ମାଟି ଅତଡ଼ା ଧସିଥିଲା, ଫଳରେ ମାଟି ଅତଡ଼ା ଭିତରେ 5 ଜଣ ପୋତି ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଇଥିଲେ ନିଜ ଘରର ଲିପାପିଛା ପାଇଁ ମାଟି ଆଣିବା ପାଇଁ, 3 ଜଣଙ୍କର ନିଧନ ହୋଇଛି। ରେଡ଼କ୍ରସ ତରଫରୁ କଲେକ୍ଟର ନିର୍ଦ୍ଦେଶ ଅଛି 10,000 ଲେଖାଏଁ ଦିଆଯିବ ଆର୍ଥିକ ସହାୟତା। ଆହତମାନଙ୍କୁ ଯେତେ ଖର୍ଚ୍ଚ ହେବ ସରକାର ବହନ କରିବେ। ପଶ୍ଚିମରୁ ଉପକୂଳ ସବୁଠି ଅସମ୍ଭାଳ ଗରମ, ସାରା ରାଜ୍ୟରେ ବହୁଛି ତତଲା ହାୱା। ଆଜି ବି ରାଜ୍ୟର 12 ସହରରେ ପାରଦ 41 ଡିଗ୍ରୀ ଉପରେ ରହିଥିବା ବେଳେ 44.6 ଡିଗ୍ରୀ ସହ ଟିଟଲାଗଡ଼ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ତେବେ ଆଜି ପାରଦ ସାମାନ୍ୟ ଖସିଥିଲେ ବି ବିଦ୍ୟୁତ୍ ବିଭ୍ରାଟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସେପଟେ ଉପକୂଳ ଓଡ଼ିଶାରେ ତାତି ବିଶେଷ ନଥିଲେ ବି ବାୟୁମଣ୍ଡଳରେ ଆର୍ଦ୍ରତା ସ୍ତର ବଢ଼ୁଥିବା ଯୋଗୁଁ ପ୍ରବଳ ଗୁଳୁଗୁଳି ନାକେଦମ କରିଦେଉଛି। ତେବେ ଆସନ୍ତାକାଲିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସମ୍ବଲପୁର ଜହ ଖରା ହେଉଛି, ଖରା କିଏ ସହିନି ପାରିବାର ବହୁତ ଅସୁବିଧା ହେଇଯାଉଛି। ଖରା ତ ଏଥର 50 ଡିଗ୍ରୀ ହେଇଗଲାନ, ହେଲେ ଇନ ପାଣି ସୁବିଧା ନାଇଁନ, ଏନ୍ତା ପରିସ୍ଥିତି ସୃଷ୍ଟି ହେଇଗଲାନ। ଯଦି ଆଗ୍କେ ଏଇଟା ବଢ଼ିତ ଚାଲ୍ବା ଲୋକମାନେ ବହୁତ ହଇରାଣରେ ପଡ଼ିବେ। ଶୁଣିଲେ ତ ପଶ୍ଚିମ ଓଡ଼ିଶାରେ କେମିତି ରହିଛି ପାଣିପାଗ, କେଉଁଠି 40 ଡିଗ୍ରୀ ଉପରେ ତ ଆଉ କେଉଁଠି 45 ଡିଗ୍ରୀ ଉପରେ ପାରଦ। ବଲାଙ୍ଗୀରରୁ ବରଗଡ଼, କଳାହାଣ୍ଡିରୁ ଟିଟିଲାଗଡ଼, ସବୁଠି ଅସମ୍ଭାଳ ତାତି, ସବୁଠି ଭୟଙ୍କର ଗରମ। ଦିନ 10 ପରେ ଘରୁ ବାହାରିବା ଅସମ୍ଭବ,
ଟିଟିଲାଗଡ଼ ତ ସତେ ଯେମିତି ତତଲା ତାୱା ପାଲଟି ଯାଇଛି। ଦିନରେ ସହରର ଦୃଶ୍ୟ ଦେଖିଲେ ଲାଗୁଛି ସାରା ଇଲାକାରେ ଲାଗି ରହିଛି ଅଘୋଷିତ କର୍ଫ୍ୟୁ। ନେଇ କୁହା ନା ଘରେ ଫୁର ରହି ନେଇ ହେଉଛି, ଯେନ୍ତା ଘରେ ନେଇକି ପୁରା ଗରମ ଯେ ନେଇ ନା ପଖାଲ ଭାତ ଦୁଇଟା ଖାଇଲେ ଆଗେ ଝାଲ ବୁନ୍ ନିତିରି ନ ପାଇଲା ବେଳକୁ ଘରକେ ପଳାଇବା ଚେଷ୍ଟା କରୁଛୁ, ତଥାପି କାମ ଧନ୍ଦା ଲାଗି ନେଇ ଯାଇହେବାର ବାଧ୍ୟ ହେଇକିରି ଖରା ଖାଇବାରକେ ପଡ଼ୁଛେ। ଏ ହେଉଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ପ୍ରସୂତି ବିଭାଗର ଦୃଶ୍ୟ। 5 ନମ୍ବର ୟୁନିଟ୍ର ଏହି ୱାର୍ଡରେ ବିଜୁଳିର ଦାଉ, ଲୋ ଭୋଲ୍ଟେଜ୍ ଯୋଗୁଁ ନା ଫ୍ୟାନ୍ ଠିକ୍ସେ ବୁଲୁଛି ନା କୌଣସି ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କାମ କରୁଛି। ପ୍ରଚଣ୍ଡ ଗରମରେ ଦହଗଞ୍ଜ ହେଉଛନ୍ତି ନବଜାତ ଓ ପ୍ରସୂତି। କେବଳ ମେଡିକାଲ ନୁହଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଇଲାକାରେ ଲାଗି ରହିଛି ବିଜୁଳିର ଲୁଚକାଳି ଖେଳ। କୁଲର କୁଡ଼ା କିଛୁ ନି ଦେବାର, ଏଠି 9:30-10 ପର୍ଯ୍ୟନ୍ତ ରହିହେଉଛି, ତାପରେ ଆଉ ରହି ହେଉନି, କାହିଁକିନା ଅସହ୍ୟ ଗରମ ହେଉଛି। ବିଶେଷ କରି ଏଇ 3-4 ଦିନ ହେଲା ତାପମାତ୍ରାଟା ବହୁତ ବଢ଼ିଯାଇଛି, ପ୍ରାୟ 85 ଡିଗ୍ରୀ ତାପମାତ୍ରା ଆମର ଏଇ ବଣରେ ରହୁଛି। ଗତ କିଛି ଦିନ ହେଲା ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାରଦ 40 ଡିଗ୍ରୀ ରହୁଥିବା ବେଳେ ଭୁବନେଶ୍ୱର, କଟକ, ବାଲେଶ୍ୱର, ପାରାଦୀପ ଓ ଗୋପାଳପୁରରେ କିନ୍ତୁ ବାୟୁମଣ୍ଡଳରେ ବଢ଼ିଥିବା ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ଫଳରେ ଏଠି ବି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ପାଣିପାଗ ବିଭାଗ ସାମାନ୍ୟ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛି। ଆସନ୍ତାକାଲିଠାରୁ କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ବୋଲି ପାଣିପାଗ ବିଭାଗ କହିଛି। ଏଠି ଭାରି ଅସହ୍ୟ ଖରା ସହିତ ଗୁଳୁଗୁଳି ପ୍ରବଳ, ମାନେ ସମ୍ଭାଳି ହେଉନି, ଘରେ ସମ୍ଭାଳି ହେଉନି କି ବାହାରେ ସମ୍ଭାଳି ହେଉନି। ଏ ଯେଉଁ ଭୁବନେଶ୍ୱର ମେଁ ଡିସକମ୍ଫର୍ଟ ୱେଦର ଯେଉଁ ଫିଲ୍ ହୋ ରହା ହେ ଇସକା ଆପକା ମେନ୍ ରିଜନ୍ ହେ ହ୍ୟୁମିଡ଼ିଟି। ଆଗଲା 3-4 ଦିନ ମେଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଗ୍ରାଜୁଆଲି ଆପକା ଡିଷ୍ଟ୍ରିକ୍ଟ ଇସକା ସ୍ପେଶିଆଲ ଡିଷ୍ଟ୍ରିବ୍ୟୁସନ୍ ବଢ଼େଗା, ମିନ୍ସ ଆପକା ଇଣ୍ଟେରିୟର କୋଷ୍ଟାଲ ସବୁ ଜାଗା ମେଁ ବିଚ୍ ବିଚ୍ ମେଁ ଆଇସୋଲେଟେଡ୍ ପକେଟ୍ସ ମେଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବ। ବ୍ୟୁରୋ ରିପୋର୍ଟ, ଓଟିଭି। ଲୋକସଭା ନିର୍ବାଚନରେ ଆସନ୍ତାକାଲି ହେବ 6ଠ ପର୍ଯ୍ୟାୟ ଭୋଟ୍ ଗ୍ରହଣ। 7 ରାଜ୍ୟର 69 ଆସନରେ 979 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। 3 ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ଶେଲା ଦୀକ୍ଷିତ ଓ ଦିଗ୍ବିଜୟ ସିଂଙ୍କ ସମେତ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମାନେକା ଗାନ୍ଧି ଓ କ୍ରିକେଟରରୁ ରାଜନେତା ହୋଇଥିବା ଗୌତମ ଗମ୍ଭୀରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଲୋକସଭା ନିର୍ବାଚନର 6ଠ ପର୍ଯ୍ୟାୟରେ ଆସନ୍ତାକାଲି 7 ରାଜ୍ୟରେ ହେବ ମତଦାନ। 69 ଆସନରେ 979 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 10,17,00,000 ଅଧିକ ଭୋଟର। ଆସନ୍ତାକାଲି ଉତ୍ତରପ୍ରଦେଶର 14 ଆସନ, ହରିୟାଣାର 10, ପଶ୍ଚିମବଙ୍ଗ, ବିହାର ଏବଂ ମଧ୍ୟପ୍ରଦେଶର 8 ଲେଖାଏଁ ସିଟ୍, ଦିଲ୍ଲୀର ସମସ୍ତ 7 ସିଟ୍ ଏବଂ ଝାଡ଼ଖଣ୍ଡର 4 ଲୋକସଭା ଆସନରେ ଭୋଟ୍ ଗ୍ରହଣ କରାଯିବ। ଏହା ସହିତ ପଶ୍ଚିମ ତ୍ରିପୁରା ଆସନର 168 ବୁଥ୍ରେ ଆସନ୍ତାକାଲି ପୁନଃ ମତଦାନ କରାଯିବ। ଏଠାରେ ଏପ୍ରିଲ୍ 11 ତାରିଖରେ ଭୋଟ୍ ଗ୍ରହଣ ହୋଇଥିଲେ ମଧ୍ୟ ଏହାକୁ ରଦ୍ଦ କରାଯାଇଥିଲା। ରବିବାର ଇଭିଏମ୍ରେ ସିଲ୍ ହେବ ଅନେକ ପ୍ରମୁଖ ନେତାଙ୍କ ଭାଗ୍ୟ। ମଧ୍ୟପ୍ରଦେଶ ମୋରେନାରେ ବିଜେପି ପ୍ରାର୍ଥୀ ନରେନ୍ଦ୍ର ସିଂ ତୋମରଙ୍କ ବିରୁଦ୍ଧରେ ଲଢୁଛନ୍ତି କଂଗ୍ରେସର ରାମନିବାସ ରାଓ୍ୱତ। ସେହିପରି ମଧ୍ୟପ୍ରଦେଶର ଗୁନା ଆସନରୁ ଲଢୁଛନ୍ତି କଂଗ୍ରେସର ଯୁବ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପିର କେପି ଯାଦବଙ୍କ ସହିତ ଜ୍ୟୋତିରାଦିତ୍ୟଙ୍କ ଟକ୍କର। କେପି ଯାଦବ ପୂର୍ବରୁ ଜ୍ୟୋତିରାଦିତ୍ୟଙ୍କ ସହଯୋଗୀ ଥିବାବେଳେ 2018 ଅନୁଷ୍ଠିତ ଉପନିର୍ବାଚନରେ ଟିକେଟ୍ ନ ମିଳିବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ସେହିପରି ମଧ୍ୟପ୍ରଦେଶର ଭୋପାଳ ଆସନରେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ସହିତ ବିଜେପିର ସ୍ୱାଧୀ ପ୍ରଜ୍ଞା ସିଂ ଠାକୁରଙ୍କର ହେବ ଟକ୍କର। ୟୁପିର ସୁଲତାନପୁରରେ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀଙ୍କ ସହିତ କଂଗ୍ରେସର ସଞ୍ଜୟ ସିଂଙ୍କ ମଧ୍ୟରେ ହେଉଛି ଜୋରଦାର ଲଢ଼େଇ। ପୂର୍ବରୁ ଏହି ଆସନରେ ମାନେକାଙ୍କ ପୁଅ ବରୁଣ ଗାନ୍ଧୀ ବିଜୟୀ ହୋଇଥିଲେ। ଏଥର ବରୁଣଙ୍କୁ ପିଲଭିଟ୍ରୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଆଜମଗଡ଼ରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ସହିତ ବିଜେପି ନେତା ଦିନେଶ ଲାଲ ଯାଦବଙ୍କର ଲଢ଼େଇ ହେଉଛି। ସେପଟେ ଦିଲ୍ଲୀର 7 ସିଟ୍ରେ ମଧ୍ୟ ଆସନ୍ତାକାଲି ଭୋଟ୍ ପଡ଼ିବ। ଉତ୍ତର ପୂର୍ବ ଦିଲ୍ଲୀରୁ ବିଜେପିର ଦିଲ୍ଲୀ ମୁଖ୍ୟ ମନୋଜ ତିୱାରୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତ। ସେହିପରି ଚାନ୍ଦିନୀ ଚୌକରେ ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହିତ କଂଗ୍ରେସର ଜୟପ୍ରକାଶ ଅଗ୍ରୱାଲଙ୍କର ହେବ ଟକ୍କର। ପୂର୍ବ ଦିଲ୍ଲୀରୁ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ତାଙ୍କ ବିରୋଧରେ ଆମ ଆଦମୀ ପାର୍ଟି ନେତ୍ରୀ ଅତିଶି ଏବଂ କଂଗ୍ରେସରୁ ଅରବିନ୍ଦର ସିଂ ଲଭ୍ଲି ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଦକ୍ଷିଣ ଦିଲ୍ଲୀରୁ କଂଗ୍ରେସ ଟିକେଟ୍ରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବକ୍ସର ବିଜେନ୍ଦ୍ର ସିଂ। ବ୍ୟୁରୋ ରିପୋର୍ଟ, ଓଟିଭି। ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ 1,600 କୋଟିର ପ୍ୟାକେଜ୍, ଥଇଥାନ ପାଣ୍ଠି ସଂଗ୍ରହ ଲାଗି ୱେବ୍ ପୋର୍ଟାଲ ଉନ୍ମୋଚନ, କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କାଲି ଆସୁଛନ୍ତି କେନ୍ଦ୍ରୀୟ ଟିମ୍, କାମ ନ ସରିବା ଯାଏଁ ଯିବନି ଏନ୍ଡିଆରେ। ଧିମେଇ ଯାଇଛି କି ରାଜଧାନୀରେ ବିଜୁଳି ମରାମତି, ସମନ୍ୱୟ ଅଭାବରୁ କୁଶଳୀ ଶ୍ରମିକଙ୍କ ହାତ ବନ୍ଦ, ସରକାରଙ୍କ ଦାବି କାଲି ସୁଦ୍ଧା ଆଲୋକିତ ହେବ ସାରା ସହର, ତେଣେ ସୀମା ଲଙ୍ଘିଲାଣି ଲୋକଙ୍କ ଧୈର୍ଯ୍ୟ। ଫୋନି ମାଡ଼ରେ ଚିତ୍ରଶୂନ୍ୟ ପଟ୍ଟଚିତ୍ରର ଗାଁ ରଘୁରାଜପୁର ବାତ୍ୟାରେ ବତୁରି ଯାଇଛି 10 କୋଟିରୁ ଅଧିକ ମୂଲ୍ୟର ପରିଶ୍ରମ, ଭାଙ୍ଗି ପଡ଼ିଛନ୍ତି 140 ଶିଳ୍ପୀ ପରିବାର, କ୍ଷତି ଅନୁଧ୍ୟାନ କଲା ହସ୍ତଶିଳ୍ପ ବିଭାଗ। ବାତ୍ୟା ବିଭୀଷିକା ପରେ କେତେ ଘାଇଲା ପୁରୀର ଆଖପାଖ ଗାଁ, କେମିତି କଟୁଛି ବିପନ୍ନଙ୍କ ରାତିଦିନ,
सप्ताहे परे करीमपुर और समग्रा गांव में स्थिति परखिला ओटीवी। कोरापुट पटांगी अभावनीय घटना चूनमाटी संग्रह बेले धसी पड़ा करंजीगुड़ा पहाड़ तीन मृत दुई गुरुतर मृतकों मध्य दुई महिला प्रशासन तदंत आरंभ। प्रचंड तातिर आउटु पाउटु ओडिशा पश्चिम गरम उपकूल में गुड़गुड़ सबुठी असंभाल स्थिति कालिठु पागरे सामान्य परिवर्तन संभावना एवं काली षष्ठ पर्याय मतदान सात राज्यर 59 आसन में भोट एथर मैदान में तीन पूर्वतन मुख्यमंत्री अखिलेश दिग्विजय और शीला दीक्षित क्रिकेटर गंभीर करबी भाग्य परीक्षा। प्रतिदिन को एठ रखुचु अधिक खबर पाई लगन करिपारिबे आम वेबसाइट odishatv.in एवं ओडिया रे खबर पढ़ा चाहूँ लगन करिपारिबे khabar.odishatv.in। नमस्कार।